ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ବଡ଼ କଥା ଥିଲା ଭାରତବର୍ଷକୁ ଭାରତବର୍ଷର ଏକତା ଅଖଣ୍ଡତା ଏବଂ ଭାରତବର୍ଷର ଜାତୀୟତା ଏବଂ ସର୍ବୋପରି ଭାରତବର୍ଷର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଅହିଂସାର ମନ୍ତ୍ର ପ୍ରଚାର କରିବା ଏବଂ ଭାରତବର୍ଷର ସ୍ୱାଧୀନତା ଆଣିବା ଭାରତବର୍ଷକୁ ମୁକ୍ତି କରିବା ବ୍ରିଟିଶର ହାତରୁ। ଆଜି ସେଇ ଆଉ ଜଣେ ଗାନ୍ଧୀ ବାହାରିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହାଙ୍କର ପ୍ରଚାର, ଯାହାଙ୍କର ନିଷ୍ପତ୍ତି, ଯାହାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷ କିଭଳି ଅଖଣ୍ଡତା ରହିବ, ଭାରତବର୍ଷର ଦୁଇଟା ଭାରତବର୍ଷ ହେବନି, ଗୋଟିଏ ଭାରତବର୍ଷ ହେବ। ଧନୀ ଗରିବ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏବଂ ଯେଉଁ ଘୃଣ୍ୟ ମନୋଭାବ ଥିଲା, ଯେଉଁ ଦଳିତମାନଙ୍କ ପ୍ରତି ଅସ୍ପୃଶ୍ୟତାର ଯେଉଁ ମନୋଭାବ ଥିଲା, ତାକୁ ସବୁକୁ ହଟେଇକି ବର୍ତ୍ତମାନ ରାହୁଲ ଗାନ୍ଧୀ ଚାହୁଁଛନ୍ତି ସମସ୍ତେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଜୈନ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଭାରତବର୍ଷକୁ ଆଗକୁ ନେବା। ନମସ୍କାର। ଆଜି ପୁଣ୍ୟତିଥି ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀକୁ ଆମେ ଆଜି ସମଗ୍ର ଭାରତବର୍ଷର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷ ଆଜି ପାଳନ କରୁଛନ୍ତି। ଏବଂ ସେହି ଅବସରରେ ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ତାଙ୍କର ଓକିଲାତି ପାଠପଢ଼ା ଶେଷ କରିବା ପରେ ସେ ଯେତେବେଳେ ବ୍ରିଟିଶମାନେ ଭାରତବର୍ଷକୁ ଶାସନ କରୁଥିଲେ ଶହ ଶହ ବର୍ଷ ଧରିକି, ବ୍ରିଟିଶମାନଙ୍କୁ ଭାରତବର୍ଷରୁ ହଟେଇବା, ଦେଶର ସ୍ୱାଧୀନତା ଫେରାଇବା, ଏଥିପାଇଁ ସେ ନିଜକୁ ସମର୍ପିତ ହୋଇଯାଇଥିଲେ ଏବଂ ସମର୍ପଣ କରିଦେଇଥିଲେ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ। ଏବଂ ଦେଶରେ ଯେଉଁ ମନ୍ତ୍ର, ସ୍ୱାଧୀନତାର ମନ୍ତ୍ର ଯେଉଁ ଜାଳି ଦେଇଥିଲେ, ସମଗ୍ର ଭାରତବର୍ଷର ସମସ୍ତ ଲୋକ ମିଳିତ ଭାବରେ ଭାରତବର୍ଷର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ। ଭାରତବର୍ଷର ସ୍ୱାଧୀନତା ପାଇଁ ବହୁ ଲୋକ ଆତ୍ମବଳି ଦେଇଛନ୍ତି, ଗୁଳି ଆଗରେ ଛାତି ପାତି ଦେଇଛନ୍ତି, ବ୍ରିଟିଶ ପୋଲିସର ଦମନ ଲୀଳା ଆଗରେ ଦମନର ଶିକାର ହୋଇଛନ୍ତି, ଗୁଳି ଆଗରେ ଛାତି ପାତି ଦେଇଛନ୍ତି। ଏବଂ ତାର ଉଦାହରଣ ଆମ ସାମ୍ନାରେ ଇଞ୍ଚୁଡ଼ି, ଇରମ, ଯାହାକୁ ଆଜି ରକ୍ତତୀର୍ଥ ବୋଲି କୁହାଯାଉଛି, ସେସବୁ ଜାଗାର କଥା, ଇତିହାସର କଥା ମନେ ପକାଇଲେ ମହାତ୍ମା ଗାନ୍ଧୀ କିଭଳି ଭାବରେ ସେ ତାଙ୍କର ମନ୍ତ୍ରରେ ଦୀକ୍ଷିତ କରିଥିଲେ ଭାରତବର୍ଷକୁ, ଭାରତବର୍ଷର ନାଗରିକମାନଙ୍କୁ ନିଜର ସ୍ୱାଧୀନତା ଫେରାଇବା ପାଇଁ, ତାହା ଆଜି ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ମୁଁ ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ବଡ଼ କଥା ଥିଲା ଭାରତବର୍ଷକୁ ଭାରତବର୍ଷର ଏକତା ଅଖଣ୍ଡତା ଏବଂ ଭାରତବର୍ଷର ଜାତୀୟତା ଏବଂ ସର୍ବୋପରି ଭାରତବର୍ଷର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ। ସ୍ୱାଧୀନତା ଭାରତବର୍ଷ ସ୍ୱାଧୀନ ହୋଇଯାଇଛି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଏବଂ ମହାତ୍ମା ଗାନ୍ଧୀ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏ ଦେଶକୁ ସ୍ୱାଧୀନ କରିଦେଇଛନ୍ତି। କିନ୍ତୁ ଭାରତବର୍ଷ ପାଇଁ ଯାହା ସେ ଚିନ୍ତା କରୁଥିଲେ, ଭାରତବର୍ଷରେ ଅସ୍ପୃଶ୍ୟତାକୁ ବିଲୋପ କରିବା ପାଇଁ, ଭାରତବର୍ଷରେ ଧନୀ ଗରିବ ଭିତରେ ପାର୍ଥକ୍ୟତାକୁ ପୁରାପୁରି ହଟେଇବା ପାଇଁ, ଗୋଟିଏ ଭାରତବର୍ଷରେ ଦୁଇଟି ଭାରତବର୍ଷ ଅନୁଭବ ନ ହେଉ, ଧନୀର ଗୋଟିଏ ଭାରତବର୍ଷ, ଗରିବର ଗୋଟିଏ ଭାରତବର୍ଷ, ଏବଂ ହିଂସା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରୁ ଦୂର ହେଉ ଏବଂ ସମସ୍ତେ ଏକ ହେଇକି ରହନ୍ତୁ, ଏଇ ଯେଉଁ ମାନସିକତାକୁ ନେଇକି ମହାମାନବ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜିର ତାଙ୍କର ପବିତ୍ର ଜନ୍ମତିଥିରେ ଆମେ ସମସ୍ତେ ନିଶ୍ଚିତ ଭାବରେ କହିବା, ହେ ଗାନ୍ଧୀ, ହେ ମହାମାନବ, ତୁମେ ଦେବତା ହେଇ ଜନ୍ମ ଦେଇଥିଲ ଭାରତବର୍ଷରେ, ଭାରତବର୍ଷକୁ ସ୍ୱାଧୀନତା ଦେବା ପାଇଁ, ଭାରତବର୍ଷର ଅଖଣ୍ଡତା ଏକତାକୁ ରକ୍ଷା କରିବା ପାଇଁ, ଭାରତବର୍ଷର ତ୍ରିରଙ୍ଗୀ ପତାକାକୁ ଫରଫର ହେଇ ଉଡ଼ିବାର ସୁଯୋଗ ଦେବା ପାଇଁ ତୁମେ ଜନ୍ମ ନେଇଥିଲ, ଭାରତରୁ ହିଂସା ଦୂର କରିବା ପାଇଁ, ଭାଇଚାରା ରଖିବା ପାଇଁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଭଳି ଭାବରେ ନିଷ୍ପତ୍ତି ନେଇଥିଲ ଯେ ଗ୍ରାମ ସ୍ୱରାଜ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରତି ପଞ୍ଚାୟତରେ ଗ୍ରାମସଭା ହେବ, ଗ୍ରାମସଭାରେ ଲୋକମାନଙ୍କର ନିଷ୍ପତ୍ତି, ଗାଁର ନିଷ୍ପତ୍ତି ହେବ ଏବଂ ସିଏ ସମସ୍ତ ଉନ୍ନୟନର କାର୍ଯ୍ୟ ସେଇଥିରେ ହେବ। ତାକୁ ହିଁ ଆଧାର କରି ସେତେବେଳେ କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା, ଯାହାକୁ ମନରେଗା ବୋଲି କୁହାଯାଉଛି, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାକୁ କଂଗ୍ରେସ ଦଳ ତାଙ୍କ ନାଁରେ ପ୍ରତିଷ୍ଠା କରିଥିଲା, ପ୍ରତ୍ୟେକ ଲୋକ କାମ କରିବାର ସୁଯୋଗ ପାଉ। ଠିକ୍ ସେଇଭଳି ଭାବରେ ଆଜି ମହାତ୍ମା ଗାନ୍ଧୀ ଚାହୁଁଥିଲେ
जड़े महिला एवं पुरुष या भितर पार्थक्यता नहीं जड़े महिला सी स्वच्छंदे दिन कि राति सी स्वच्छंदे बाहर जापर बाहर बुली पार तार जीवन यात्रा कर आज मणिपुर दृश्य भारतीय जनता पार्टी सरकार समय आज भरतपुर दृश्य भारतीय जनता पार्टी सरकार ओडिशा थिबा समय आज जो भाई भाव में नारी निर्यातना नारी अत्याचार महिला मानक प्रति होता अत्याचार जदि हिसाब करा जाए परिसंख्यान देखा जाए ताले भारत वर्ष संतुलित होउची महिला मानक अत्याचार रे जहाकू कांग्रेस दल लड़ुची एवं कांग्रेस नेता श्रीजुक्त राहुल गांधी भारत वर्षर युव मानसर शक्ति भारत वर्षर गरीब खटिकिया मेहनतकारी मनीष समस्त भारत वर्ष जी चाहती नफरत बाजार रे महावतर दुकान खोलिया महात्मा गांधी कही अहिंसार मंत्र प्रचार करने एवं भारत वर्षर स्वाधीनता आनिबा भारत वर्ष को मुक्ति करने ब्रिटिश हाथरू आज से आउ जड़े गांधी बाहरी श्रीजुक्त राहुल गांधी जहाँकर प्रचार जहाँकर निष्पत्ति जहाँकर कार्यक्रम संपूर्ण भाव में भारत वर्ष कि अखंडता भारत वर्षर दुईटा भारत वर्ष हम नहीं गोटे भारत वर्ष हम धनी गरीब निर्विशेष जाति धर्म वर्ण निर्विशेष एवं जो घृण्य मनोभाव थिला जो दलित मानक प्रति अस्पृश्यतार जो मनोभाव थिला ताको सबको हटेकी वर्तमान राहुल गांधी चाहते समस्ते हिंदू मुसलमान ख्रीस्टियान जैन सबू जाति धर्म वर्ण निर्विशेष समस्ते एकाठी हवा भारत वर्ष को आगू नवा एवं सबुठार दुखर विषय शेष कथाटी कहवाई चाहे आज जे सरकार अच्छी श्रीजुक्त नरेंद्र मोदी नेतृत्व में सरकार भारतीय जनता पार्टी सरकार आरएसएस दल एवं विश्व हिंदू परिषद जी भारत वर्षर मनीष जहाँ को मानव रूपी देवता बोली कह जे देशर स्वाधीनता आनी महामानव महात्मा गांधी को जी गुड़ी कर हत्या कला नाथुराम गडसेर मंदिर प्रतिष्ठा करी आरएसएस विश्व हिंदू परिषद बजरंग दल एवं बीजेपी ताकू आज पूजा करिवार निष्पत्ति नहीं मंदिर तैयारी करछि लज्जा और घृणार विषय सारा पृथ्वी रे आउ किछि नहीं जो कथा को भारतीय जनता पार्टी हिंसा को बढ़ाई नफरत को बढ़ाई एवं भाईचारा को नष्ट करने जो व्यवस्था करुच्ची आज बालेश्वर रे हिंसा हिंदू मुसलमान आज भद्रक आज तारीख रे हिंसा हिंदू मुसलमान को भितर आज हिंसा जो भाई भाव में देखा देछि खोर्धारे आज समग्र राज्य को मध्य बीजेपी सरकार 100 दिन पूर्ति पर आज जब हिसाब करा जाए ये भी हिंसा बढ़ी जाइए तेणु आसतु समस्ते एकाठी हवा सबू ओडिशावासी एकाठी हवा आम संकल्प नवा जातिर जनक महात्मा गांधी तांकर जन्म जयंती रे जो स्वप्न जो निष्पत्ति जो व्यवस्था सी आमको दे जाइछंती अहिंसार वार्ता दे जाइछंती स्वाधीनतार मंत्र दे जाइछंती धनी गरीब को एकाठी करिवार जो निष्पत्ति देइछंती एवं महिला सशस्त्रीकरण हम आगू जीव से जो कहते नार योजना को काटिकी बर्तमान प्रधानमंत्री योजना एवं मुख्यमंत्री नार योजना करा जाउची याठू दुर्भाग्यजनक घटना किसी ना ये सब घटना ये सब मनुवादी व्यवस्था को दूर करी आमे किभଳି भाव में आगू जीवा आज दिन में प्रति हम श्रेष्ठ श्रद्धांजलि महात्मा गांधी प्रति ये कथा कही मु पुणी थे आपको धन्यवाद दे रोचे।